ଜୟ ଜଗନ୍ନାଥ। ମୁଁ ଉର୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ରେସିପି ସହ। ଏଇ ରେସିପିଟିକୁ ବନାଇବା ପାଇଁ ମୁଁ କାଲି ରାତିଠୁ ବିରି ଆଉ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ବିରିର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ମୁଁ ଅଧିକ ନେଇଛି। ଚାଉଳର କ୍ୱାଣ୍ଟିଟି ବିରିଠୁ ବହୁତ କମ୍ ନେଇଛି, କାହିଁକି ନା ଏଥିରେ ବିରିର ପରିମାଣ ଟିକେ ଅଧିକ ରହିଲେ ଏ ରେସିପିଟି ବହୁତ ହି ଭଲ ଲାଗେ ଖାଇବା ପାଇଁ। ବିରି ଆଉ ଚାଉଳକୁ ମୁଁ ଭଲସେ ଧୋଇକି ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ କିଛି ତା ସହିତ ମୁଁ ଏକ୍ସଟ୍ରା ଚାଉଳକୁ ବାଟିକି ଅଲଗା ରଖିଛି। ସେଇ ଚାଉଳକୁ ମୁଁ କ'ଣ କରିବି, ଏ ଭିଡ଼ିଓର ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ବିରି ଚାଉଳ ବାଟିକି ରଖିଥିଲି, ତା ସହିତ ମୁଁ ଏବେ ଆଡ଼୍ କରୁଛି ଲୁଣ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ବ୍ୟାଟରଟି ଏମିତି କାଠୁଆ ରଖିବେ, ଜମା ବି ପାଣି ଦେବେନି। ପାଣି ଦେଲେ ଏ ରେସିପିଟି ଆଦୌ ଭଲ ହେବ ନାହିଁ। ଏବେ ମୁଁ ଗୋଟେ ପ୍ୟାନ୍ରେ ନେଇଛି କିଛି ପାଣି। ଏ ପାଣିକୁ ବର୍ତ୍ତମାନ ବଏଲ୍ ହେବା ଯାଏ ଆମେ ଛାଡ଼ିଦେବା। ପାଣିରେ ଏବେ ବଏଲ୍ ଆସିଲାଣି। ଗୋଳେଇ ରଖିଥିବା ବିରି ଆଉ ଚାଉଳର ବ୍ୟାଟରକୁ ଏଥିରେ ଏମିତି ଛୋଟ ଛୋଟ ବରା ଭଳିଆ କରିକି ଏସବୁକୁ ଆଡ଼୍ କରିବା। ଏ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଘରେ ବିରି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ମାର୍କେଟ ବିରି ନେଇପାରିବେ, କିନ୍ତୁ ଘରୋଇ ବିରିରେ ଆର ଟେଷ୍ଟଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଜି ହେଉଛି ବାହୁଡ଼ା ମଙ୍ଗଳବାର ଓଷା। ଆପଣମାନେ ସମସ୍ତେ ଜାଣନ୍ତି, ଗୁଣ୍ଡିଚା ଗଲା ପରେ ଯେଉଁ ମଙ୍ଗଳବାରଟି ଆସେ, ସେଇ ମଙ୍ଗଳବାର ଦିନଟିକୁ ଆମେ ବାହୁଡ଼ା ମଙ୍ଗଳବାର ବୋଲି କହିଥାଉ। ଆଜି ହେଉଛି ସେଇ ବ୍ରତ। ତ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆଜି ମୁଁ ଏଇ ରେସିପିଟି ବନାଉଛି, ଯେଉଁଟାକି ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ଗେଟେଇ ଆଉ ଅଟକାଳି ବୋଲି କହନ୍ତି। ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ହେଲେ ବି ମୋର ଏ ରେସିପିଟି ବହୁତ ହି ଭଲ ହେଇଥିଲା। ମୁଁ ମୋ ବୋଉକୁ ପଚାରିକି ଏସବୁ ଭଲସେ ବୁଝିକି ବନାଉଛି। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏସବୁ ପକାଇ ସାରିଲା ପରେ କିଛି ସମୟ ମୁଁ କଭର୍ କରିନେଲି, ତାକି ଏସବୁ ଭଲ ଭାବରେ ସିଝିଯିବ। ଏସବୁକୁ ବାରମ୍ବାର ଖରିକା ଖଡ଼ିକା ଲଗେଇବେନି। ଦେଖନ୍ତୁ, ଯେମିତି ସିଝି ଆସିବ, ଏସବୁ ଛାଁ ଛାଁ ଉପରକୁ ଭାସିବାକୁ ଲାଗିବ। ଦେଖନ୍ତୁ, କେମିତି ସବୁ ଉପରକୁ ଭାସିବାକୁ ଲାଗିଲାଣି। ଇଏ ଖାଇବା ପାଇଁ ଯେତିକି ଟେଷ୍ଟ, ସେତିକି ମଧ୍ୟ ହେଲ୍ଦି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ମୁଁ ବାଟିକି ରଖିଥିବା ଚାଉଳରେ, ଚାଉଳର ବଟାରେ କିଛି ପାଣି ଆଡ଼୍ କରୁଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ତାକି ଏଥିରେ କିଛି ଲମ୍ପସ୍ ନ ରହୁ। ଲମ୍ପସ୍ ରହିଲେ ଆମେ ଯେଉଁ ଅଟକାଳିଟି ବନେଇବା, ସିଏ ସବୁ ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଏଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କଲି। ଅଳ୍ପ ଟିକେ ଲୁଣ ଆଡ଼୍ କଲି, କାହିଁକିନା ମୁଁ ଏଥିରେ ଗୁଡ଼ ଆଡ଼୍ କରିବି ଆଉ ଗୁଡ଼ରେ ବି ଟିକେ ଲୁଣ ଅଂଶ ରହେ। ତ ସେଥିରେ ମୁଁ ଆଉ କିଛି ପାଣି ଆଡ଼୍ କଲି। ତାପରେ ମୁଁ ଏଥିରେ କିଛି କଞ୍ଚା କ୍ଷୀର ଆଡ଼୍ କଲି। ଏବେ ମୁଁ ସେଥିରେ ତେଜପତ୍ର ଆଡ଼୍ କରୁଛି। ଛେଚିକି ରଖିଥିବା ଅଦାକୁ ମୁଁ ଏଥିରେ ଆଡ଼୍ କରୁଛି। ଛୋଟ ଛୋଟ କାଟି ରଖିଥିବା ନଡ଼ିଆକୁ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ଗୁଡ଼। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ଅଟକାଳିଟି ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ଏବେ ମୁଁ ଯେଉଁ ଚାଉଳର ଘୋଳଟି ରଖିଥିଲି ବନେଇକି, ସେ ଘୋଳଟିକୁ ମୁଁ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରୁଛି। ଯେତେବେଳେ ଆପଣମାନେ ମନେ ରଖିଥିବେ, ଯେତେବେଳେ ଘୋଳଟିକୁ ଆଡ଼୍ କରିବେ, ଲଗାତାର ଆପଣମାନେ ଚଲେଇବେ, କାହିଁକି ନା ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ଏମିତି ଲଗାତାର ଚଲେଇବେ। ଯାହାଫଳରେ କି କୌଣସି ଲମ୍ପସ୍ ରହିବନି ଆଉ ବିଣ୍ଡା ବିଣ୍ଡା ବି ହେବନି। ଯଦି ବିଣ୍ଡା ବିଣ୍ଡା ହେଇଯିବ, ଆମକୁ ଖାଇବା ପାଇଁ ଆଦୌ ଭଲ ଲାଗିବନି। ଏବେ ମୁଁ ଗୁଜୁରାତି ଆଉ ଗୋଲମରିଚ ତାକୁ ଟିକେ ଗୁଣ୍ଡ କରି ରଖିଥିଲି, ଏବେ ମୁଁ ସେଥିରେ ଆଡ଼୍ କରୁଛି। ମୁଁ ଲାଷ୍ଟ ଟିକେ ଗୁଆ ଘିଅ ଏଥିରେ ମୁଁ ଆଡ଼୍ କରିଛି, ଯେଉଁଟାକି ସ୍କିପ୍ ହେଇଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆପଣମାନେ ଲାଷ୍ଟରେ ଟିକେ ଗୁଆ ଘିଅ ଆଡ଼୍ କରିଦେବେ, ଦେଖିବେ ତା'ର ଟେଷ୍ଟଟି ବହୁତ ହି ଭଲ ଲାଗିବ। ଆପଣମାନେ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ଏ ରେସିପିଟି ମୋର କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ଦେଖାହେବ ପୁଣି ଆଉ ଗୋଟେ ରେସିପି ସହ।